ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ମୁଁ ରାଜନୀତି ବିଜ୍ଞାନର ବୋର୍ଡ଼ ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ ଦୁଇଟି 3 ମାର୍କ ବିଷୟରେ, 3 ମାର୍କିଆ କୋଶ୍ଚିନ୍ ବିଷୟରେ ଆପଣଙ୍କୁ ଆଲୋଚନା କରିବି। କୋଶ୍ଚିନ୍ଟି ହେଲା, ବିକାଶ କ'ଣ, ବିସ୍ଥାପନା କ'ଣ? ଆମର ପରିବେଶ ଆନ୍ଦୋଳନର ବିଷୟର ଦୁଇଟି ମୁଖ୍ୟ କୋଶ୍ଚିନ୍ ହେଉଛି, ବିକାଶ କ'ଣ, ବିସ୍ଥାପନା କ'ଣ? ତେବେ ବିକାଶ କହିଲେ ଆମେ କହିବା, ଯେତେବେଳେ ଗୋଟିଏ ପାରମ୍ପରିକ ପରିବେଶଟା ବଦଳିକି ନୂତନ ପରିବେଶରେ ପରିଣତ ହୁଏ, ତାକୁ କୁହାଯିବ ବିକାଶ। ଅନ୍ୟ ଅର୍ଥରେ, ଯେତେବେଳେ ଗୋଟିଏ ଅଞ୍ଚଳର ସାମାଜିକ ପରିବେଶ, ରାଜନୈତିକ ପରିବେଶ, ଅର୍ଥନୈତିକ ପରିବେଶ, ବାଣିଜ୍ୟିକ ପରିବେଶରେ ଉନ୍ନତି ହୁଏ, ତାକୁ ଆମେ କହିବା ବିକାଶ। ଅନ୍ୟ ଅର୍ଥରେ, ଯେତେବେଳେ ଗୋଟିଏ ଅଞ୍ଚଳରେ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯୋଗାଯୋଗ, ଦ୍ରବ୍ୟ ଓ ସେବା ହାତ ପାହାନ୍ତାରେ ମିଳେ, ତାକୁ କୁହାଯିବ ବିକାଶ ପ୍ରକ୍ରିୟା। ତେବେ ବିଧିବଦ୍ଧ ଭାବେ କୁହାଯାଇପାରେ, ସ୍ୱାଧୀନତା ପରେ ଭାରତର ବିକାଶ ପ୍ରକ୍ରିୟାଟି ତ୍ୱରାନ୍ୱିତ ହେଲା। ଯେମିତିକି କୁହାଯିବ, ଭାରତର ଭିତ୍ତିଭୂମିର ବିକାଶ, କଞ୍ଚାମାଲର ଉପଯୋଗ, ଶିଳ୍ପ ସ୍ଥାପନ, ବିଭିନ୍ନ ପ୍ରକାର ପ୍ରାକୃତିକ ପରିବେଶ, ଖଣି ଖାଦାନ, ଏସବୁ ଭାରତ ସ୍ୱାଧୀନତା ପାଇବା ପରେ ବିକାଶ ହୋଇଛି। କିନ୍ତୁ ଭାରତ ଯେତେବେଳେ ପରାଧୀନ ହୋଇଥିଲା, ସେ ସମୟରେ ବ୍ରିଟିଶମାନେ ଆମକୁ ଶାସନ କରୁଥିଲେ ଏବଂ ଭାରତର ବିକାଶ କଥା କୌଣସି ମାତ୍ରାରେ ମଧ୍ୟ ଚିନ୍ତା କରିନଥିଲେ। ସେମାନେ କେବଳ ଭାରତକୁ ଲୁଟ୍ କରିବାରେ ଲାଗିଥିଲେ। ସେମାନେ ସେମାନଙ୍କର ବିକାଶ କଥା କେବଳ ଦେଖୁଥିଲେ। ଭାରତର ବିକାଶ କଥା ସେମାନେ ତିଳେ ମାତ୍ର ହେଲେ ଚିନ୍ତା କରୁନଥିଲେ। ତେବେ ବର୍ତ୍ତମାନ ଭାରତ ବିକାଶ ଆଡ଼କୁ ଧୀରେ ଧୀରେ ତ୍ୱରାନ୍ୱିତ ହେଉଛି। ତା ମାନେ ଭାରତ ହେଉଛି ଗୋଟିଏ ବିକାଶଶୀଳ ଦେଶ, ଯାହାର ପ୍ରତ୍ୟେକ କ୍ଷେତ୍ରରେ ଯେତିକି ପରିମାଣର ଉନ୍ନତି ହେବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। ଭାରତ ହେଉଛି ପୃଥିବୀର ଦ୍ୱିତୀୟ ଜନବହୁଳ ଦେଶ, ଯାହା ତାର ଜନସଂଖ୍ୟାକୁ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯୋଗାଇ ପାରିନାହିଁ। ତେଣୁ ଭାରତର ବିକାଶ ପ୍ରକ୍ରିୟାଟା ବେଶୀ ମାତ୍ରାରେ ତ୍ୱରାନ୍ୱିତ ହୋଇନି। ସେଇ ଦୃଷ୍ଟିରୁ ଭାରତ ହେଉଛି ଗୋଟିଏ ବିକାଶଶୀଳ ଦେଶ। ତେବେ ବିକାଶ ଆଉ ବିସ୍ଥାପନ ହେଉଛି ପରସ୍ପର ପିଲେ ପରିପୂରକ। ଯଦି ବିକାଶ ହେବ, ତାହାଦ୍ୱାରା ଲୋକମାନଙ୍କୁ ବିସ୍ଥାପିତ ହେବାକୁ ପଡ଼ିବ। ଯଦି ବିସ୍ଥାପିତ ହେବେ, ତେବେ ସେମାନଙ୍କର ସାମାଜିକ ପରିବେଶ, ରାଜନୈତିକ ପରିବେଶ, ଅର୍ଥନୈତିକ ପରିବେଶରେ ଯଥେଷ୍ଟ ପରିବର୍ତ୍ତନ ଆସିବ। ତେଣୁ ପିଲେ, ଇଏ ହେଲା ବିକାଶ। ଆମେ 4-5 ଧାଡ଼ିରେ ଲେଖିବା। ଉଦାହରଣ, ଭାରତ ଖାଦ୍ୟ କ୍ଷେତ୍ରରେ ଯଥେଷ୍ଟ ମାତ୍ରାରେ ବିକାଶ କରିନଥିଲା। ଯେବେ ଭାରତ ସ୍ୱାଧୀନ ହେଲା, ସେ ସମୟରେ ଖାଦ୍ୟ ପାଇଁ ଆମେ ପଡ଼ୋଶୀ ଦେଶ ଉପରେ ନିର୍ଭର କଲୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପିଲେ, ଦେଖନ୍ତୁ ପିଲାମାନେ, ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଅଛି। ଆମ ପାଖରେ ଏତେ ଅଛି ଯେ ଆମେ ବିଦେଶକୁ ସେଗୁଡ଼ିକୁ ରପ୍ତାନୀ କରୁଛେ। ଇଏ ହେଲା ପିଲେ ବିକାଶ ପ୍ରକ୍ରିୟା। ଓକେ, ତା ମାନେ ବିକାଶ ପ୍ରକ୍ରିୟା ପିଲେ କ'ଣ? ଯେତେବେଳେ ଗୋଟିଏ ପରିବେଶର ସାମାଜିକ, ଅର୍ଥନୈତିକ, ରାଜନୈତିକ, ବାଣିଜ୍ୟିକ ଇତ୍ୟାଦି ପରିବେଶରେ ଯଥେଷ୍ଟ ପରିବର୍ତ୍ତନ ଆସେ, ତାହାକୁ କୁହାଯିବ ବିକାଶ। ବିକାଶ କେବେ ହେଲେ ଶୀଘ୍ର ଭାବରେ ହେବ ବା କମ୍ ସମୟରେ ହେବ। ଇଏ ହେଉଛି ଗୋଟେ ଲଙ୍ଗ୍ ପ୍ରୋସେସ୍ ପ୍ରକ୍ରିୟା। ତେଣୁକରି ବିକାଶ କହିଲେ ଆମେ ବୁଝିବା, ଯେତେବେଳେ ଗୋଟିଏ ପରିବେଶର ସାମାଜିକ, ଅର୍ଥନୈତିକ, ରାଜନୈତିକ ପରିବେଶରେ ପରିବର୍ତ୍ତନ ଆସେ, ତାକୁ କୁହାଯିବ ବିକାଶ। ତେବେ ସେକେଣ୍ଡ କୋଶ୍ଚିନ୍ ଆମେ ଯିବା, ବିସ୍ଥାପନା କ'ଣ? ପିଲାମାନେ, ବିସ୍ଥାପନା କହିଲେ ଆମେ ବୁଝିବା, ଯେତେବେଳେ ବିକାଶ ପ୍ରକ୍ରିୟା ପାଇଁ ଲୋକମାନଙ୍କୁ ଗୋଟିଏ ଜାଗାରୁ ବିତାଡ଼ିତ କରାଯାଇ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଏ, ତାକୁ କୁହାଯିବ ବିସ୍ଥାପନ ପ୍ରକ୍ରିୟା। ବିସ୍ଥାପନ ପ୍ରକ୍ରିୟାଟା ବିକାଶ ସହିତ ସଦାବେଳେ ଲାଗି କରି ଥାଏ। ଯଦି ବିକାଶ ହେଉଛି, ତାହେଲେ ବିସ୍ଥାପନ ହେଉଛି ଅବଶ୍ୟ ସମ୍ଭାବୀ। ତା ମାନେ ବିସ୍ଥାପନ ହେଲେ ଲୋକମାନଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ପାଇବାରେ ସେମାନଙ୍କର ବହୁତ ଅସୁବିଧା ହେବ ଏବଂ ଯଦି ବିସ୍ଥାପନ ହେବ, ସେମାନେ ସେମାନଙ୍କର ଜୀବିକା ଜୀବନରେ ପରିବର୍ତ୍ତନ ଆସିବ। ବାସଗୃହ ହରେଇବେ, ଚାଷ ଜମି ହରେଇବେ ଏବଂ ନୂତନ ପରିବେଶକୁ ଯେଉଁଠିକି ଯିବେ, ସେମାନେ ତାଙ୍କର ଖାଦ୍ୟ, ବସ୍ତ୍ର ଯୋଗାଡ଼ କଲାବେଳକୁ ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହୁଅନ୍ତି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ, ବିକାଶ ଆଉ ବିସ୍ଥାପନ ପରସ୍ପରର ପରିପୂରକ ପ୍ରକ୍ରିୟା। ଯଦି ବିକାଶ ହେବ, ତେବେ ଲୋକମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବିସ୍ଥାପିତ ହେବେ। ତାହେଲେ ଏଠି କୋଶ୍ଚିନ୍ ଆସୁଛି, ତାହେଲେ ବିକାଶ ପ୍ରକ୍ରିୟା ବନ୍ଦ ହେବା ଉଚିତ କି? ପିଲାମାନେ, ବର୍ତ୍ତମାନ ଭାରତ ସାରା ବିଶ୍ୱରେ ତା'ର ପରିଚୟ ହେଉଛି ଗୋଟିଏ ବିକାଶଶୀଳ ଦେଶ। ଯଦି ବିକାଶ ପ୍ରକ୍ରିୟାକୁ ଆମେ ବନ୍ଦ କରିଦେବା, ଆମର ଏତେ ବଡ଼ ଏତେ ଏତେ ମାତ୍ରାରେ ଜନସଂଖ୍ୟାକୁ ଭାରତ ସବୁ ଜିନିଷ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବ ନାହିଁ। ତେଣୁ ବିକାଶ ପ୍ରକ୍ରିୟା ହେବ କେତେବେଳେ? ଯେତେବେଳେ ବିସ୍ଥାପିତ ଲୋକମାନଙ୍କ ସହିତ ସରକାର ଠିକ୍ ଭାବରେ ଆଲୋଚନା କରିବେ ଏବଂ ବିସ୍ଥାପିତ ହେବା ପରେ ସେମାନଙ୍କୁ ଏମିତି ସୁବିଧା ସୁଯୋଗ ଦିଆଯିବ ଯେ ଯେପରିକି ଭାବରେ ସେମାନେ ବିସ୍ଥାପିତ ହେବାର ଦୁଃଖଟା ନିଜେ ନିଜେ ଭୁଲିଯିବେ। ଏବଂ ସରକାର ଯଦି ଯେଉଁ ଶିଳ୍ପ ପ୍ରତିଷ୍ଠା ହେଉଛି, ସେ ତାହାଦ୍ୱାରା ଲୋକମାନେ ବିସ୍ଥାପିତ ହେଉଛନ୍ତି, ତେବେ ସେହି ଶିଳ୍ପରେ ବିସ୍ଥାପିତ ଲୋକମାନଙ୍କୁ କିଛି କିଛି ଚାକିରିର ନିଯୁକ୍ତିର ସୁଯୋଗ କରାଯାଆନ୍ତା, ତେବେ ବିସ୍ଥାପନ ପ୍ରକ୍ରିୟାରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ବିକାଶ ପ୍ରକ୍ରିୟା ପାଇଁ ଯେଉଁ ଲୋକମାନେ ବିସ୍ଥାପିତ ହେଉଛନ୍ତି, ସେମାନଙ୍କୁ ସରକାର ଠିକ୍ ଭାବରେ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା, ଜୀବନ ଜୀବିକା ଠିକ୍ ଭାବରେ ଯୋଗାଇ ପାରୁନାହାନ୍ତି, ଯେଉଁଟାକି ବର୍ତ୍ତମାନର ମୁଖ୍ୟ ସମସ୍ୟା। ତେବେ ବିସ୍ଥାପିତ ଲୋକମାନଙ୍କୁ ଥଇଥାନ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଅଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଏନଜିଓ ମାନେ, ବେସରକାରୀ ସଂଗଠନ ମାନେ ଆନ୍ଦୋଳନ କରି ଆସୁଅଛନ୍ତି, ଯାହାଦ୍ୱାରା ବିସ୍ଥାପିତ ଲୋକମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ପ୍ରଦାନ କରାଯାଉଛି। ତେବେ ପିଲେ, ସବୁ ଶେଷରେ ମୁଁ କହିବି, ବିକାଶ ଆଉ ବିସ୍ଥାପନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯଦି ବିକାଶ ହେବ, ତେବେ ବିସ୍ଥାପନ ନିଶ୍ଚିତ ହେବ। ବିକାଶ ପ୍ରକ୍ରିୟା ପାଇଁ ବିସ୍ଥାପନ ହେବ। ତା ସହିତ ବିକାଶ ପ୍ରକ୍ରିୟା କିଭଳି ଭାବେ ବିସ୍ଥାପିତ ଲୋକମାନଙ୍କ ସହିତ ପରସ୍ପର ସଂଯୋଗନା ଭାବନା ଦେଇକି ଚାଲିବ, ତାହା ହେଉଛି ବିସ୍ଥାପନ ପ୍ରକ୍ରିୟା। ଧନ୍ୟବାଦ।